ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ମା ମହାଲକ୍ଷ୍ମୀଙ୍କର ଗୋଟେ ଅତି ପ୍ରିୟ ପିଠା, ଚାଉଳ ଠୋଲା। ତ ଚାଉଳ ଠୋଲା ପାଇଁ ମୁଁ ନେଇଯାଇଛି ଚିନି, ନଡ଼ିଆ, ଏପଟେ ନେଇଯାଇଛି ମୁଁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ହିଁ ହେବ, ଚାଉଳକୁ ବାଟିକି ନେଲେ ଏଇଟା ପାଣିଆ ହେଇଯିବ। ଚାଉଳ ଗୁଣ୍ଡକୁ ମୁଁ ଏମିତି ଚାଉଳ ବତୁରେଇକିରି ଚାଉଳ ଗୁଣ୍ଡ ତିଆରି କରି ନେଇଥିଲି। ସାଙ୍ଗମାନେ, ଆଉ ଗୋଟେ ଜିନିଷ, ମୁଁ ନଡ଼ିଆକୁ ଭାଙ୍ଗିକିରି ଫ୍ରିଜ୍ରେ ରଖିଦେଇଥିଲି। ଆପଣ ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ତାହେଲେ ଟିପ୍ସଟିକୁ ନିଶ୍ଚୟ ଫଲୋ କରିବେ। ନଡ଼ିଆକୁ ଭାଙ୍ଗିକିରି 6ରୁ 7 ଘଣ୍ଟା ଯଦି ଆମେ ଫ୍ରିଜ୍ରେ ରଖିଦେବା, ଇଏ ଏମିତି ତା'ର ଚୋପା ବାହାରେଇକିରି ଆରାମରେ ସେ ପଳେଇ ଆସିବ। ଆ ଦେହରେ ଲାଲ ଚୋପାଟା ଅଛି, ଏଇଟା ଟିକିଏ ଅଛି, କିନ୍ତୁ ପୁରା ବାହାରି ପଡ଼ିଛି। ଆଉ ନଡ଼ିଆଟା ବାହାରିବାକୁ ବି ଇଜି ହେବ ଆଉ ଆ ଉପରୁ ଚୋପା ବାହାରିବାକୁ ବି ଇଜି ହେବ। ତ ଆପଣମାନେ ଯଦି ଜାଣିନଥିବେ, ଏ ଟ୍ରିକ୍ଟିକୁ ନିଶ୍ଚୟ ଫଲୋ କରିବେ। ଦେଖନ୍ତୁ, କେତେ ବଢ଼ିଆ ବାହାରିଛି। ମୁଁ ଆକୁ ଏବେ କୋରେଇ ନେଉଛି। ଏଥିରେ ଚିନି ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇ ଆସୁଛି ଆଉ ନଡ଼ିଆକୁ କୋରେଇ ନେଉଛି। ତାପରେ ଆମେ ଆକୁ ପେଷ୍ଟ ତିଆରି କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚିନି ଆଉ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ନେଇ ଆସିଛି ଆଉ ନଡ଼ିଆକୁ ମୁଁ ଏମିତି ତାକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆମେ ଯେଉଁ ତାର ଚୋପାଟାକୁ ବାହାର କରି ନେଇଛି, ପୁରା ହ୍ୱାଇଟ୍ ଦିଶୁଛି। ଏବେ ଆମେ ଗୋଟେ ପେଷ୍ଟ ତିଆରି କରିବା, ସେଥିଲାଗି ମୁଁ ଏଥିରେ ଚୁନା ନେଇଯାଇଛି। ଆପଣ ଯେତିକି ପିଠା କରିବେ, ସେତିକି ହିଁ ଚୁନା ନେବେ। ଏଥିରେ ଚୁନା ଦେଇଦେଇଛି। ତାପରେ ଏଥିରେ ଦେଇଦେଉଛି ମୁଁ ନଡ଼ିଆ। ତାପରେ ଯେଉଁ ଚିନି ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେଉଛି। ଏବେ ମୁଁ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେବେ। ତାପରେ ମୁଁ ଦେଇଦେଉଛି କ୍ଷୀର। କ୍ଷୀରକୁ ମୁଁ ସିଝେଇକି ନେଇଛି, କିନ୍ତୁ ରୁମ୍ ଟେମ୍ପରେଚରରେ, ତାକୁ ଗରମ କରିନି। ଏବେ ୟାକୁ ଆମେ ଭଲରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏମିତିକିରି ମିଶାଇ ନେଇଛି। ଆଉ ଆମେ ବେଟରଟାକୁ ଏତିକି ହିଁ ବହଳା ରଖିବା। ଆକୁ ପାଣିଆ କଲେ ବିଲକୁଲ ଠିକ୍ ହେବନି। ସେଥିପାଇଁ ଆମେ ଗୁଣ୍ଡ ଚାଉଳରେ ହିଁ କରିବା। ବାଟିକି ନେଲେ, ତାପରେ କ୍ଷୀର ଦେବା ଯଦି, ଆଉ ପାଣିଆ ହେଇଯିବ। ତ ଏବେ ମୁଁ ଆକୁ ଭଲରେ ମିଶାଇ ସାରିଛି। ଆକୁ ଏବେ ଆମେ ପିଠା କରିବା। ପିଠା କରିବା ପାଇଁ ମୁଁ ତାୱା ବସାଇ ନେଇଛି। ତାୱାରେ ମୁଁ ଗୁଆ ଘିଅ ଦେଇଦେଇଛି। ଆପଣ ଚାହିଁଲେ ଆକୁ ତେଲରେ କରିପାରିବେ। ବେଟରକୁ ନେଇକରି ଆମେ ଏମିତି ତାୱାରେ ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏ ପିଠାଟିକୁ ଆମେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଫ୍ରିଜ୍ରେ କି ବାହାରେ ବି ଆକୁ ରଖିପାରିବା। ତ ଆମେ ଗୁରୁବାରେ ଯେ ସବୁ ପିଠା କରନ୍ତି, ସବୁ ପିଠାକୁ ଆମେ ଜଲ୍ଦି ସାରି ଦେଇଥାନ୍ତି, କିନ୍ତୁ ଏଇ ପିଠାଟା ଲମ୍ବା ଟାଇମ୍ ରହେ। ଦେଖନ୍ତୁ, ଚାଉଳରେ ଆମେ ତିଆରି କରୁଛେ, ଅତି ସହଜରେ ଏଇ ପିଠାଟି ତିଆରି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆକୁ ଆମେ କ୍ଷୀର, ନଡ଼ିଆ ବି ଦେଇଛେ। ତ ସାଙ୍ଗମାନେ, ଯେହେତୁ ଆମେ କ୍ଷୀର ଦେଇଛେ, ଇଏ ବିଲକୁଲ ଟାଣ ହେବନି ଆଉ ବହୁତ ବଢ଼ିଆ ଜଲ୍ଦି ଦେଖନ୍ତୁ ଉଠି ଯାଉଛି। ଆପଣ ପର୍ବପର୍ବାଣିରେ କରିପାରିବେ। ଖାଲି ଦିନ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଅଛି, ଇନଷ୍ଟାଣ୍ଟ ଏମିତି ପିଠା ଆପଣ ତିଆରି କରିକିରି ଖାଇପାରିବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ପିଠାକୁ ପକାଇ ଦେଉଛି। ଯେତେବେଳେ ଆମେ ପିଠା ପକାଇବା, ଫ୍ଲେମ୍କୁ ହାଇ ରଖିବା, ତାପରେ ଲୋ ଟୁ ମିଡ଼ିୟମ୍ କରିଦେବା। କାହିଁକି ନା ଆମେ ଡାଇରେକ୍ଟ କଞ୍ଚା ଚାଉଳର ଗୁଣ୍ଡ ନେଇଛେ। ତାକୁ ଟିକିଏ ସିଝିବାକୁ ଛାଡ଼ିବା। 1ରୁ 2 ମିନିଟ୍ ହିଁ ସିଝିବ, ତାପରେ ଆମେ ଆକୁ ବାହାର କରି ନେବା। ଏବେ ଦେଖନ୍ତୁ, ଏ ପିଠା ହେଇଯାଇଛି। ମୁଁ ଆକୁ ଓଲଟେଇ ନେଉଛି। ଆକୁ ସବୁ ଆଉ ଟିକିଏ ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖିବେ, ଇଏ କେତେ ସଫ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ପ୍ଲେଟ୍କୁ ବାହାର କରି ନେଇ ଦେଖାଉଛି। ଅତି ସହଜିଆ ଆଉ ଅତି ସୁଆଦିଆ ଏଇ ଚାଉଳ ଠୋଲାଟା। ତାକୁ ଆପଣମାନେ ନିଶ୍ଚୟ ଭାବରେ ତିଆରି କରନ୍ତୁ। କେମିତି ଲାଗିଲା, ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ବାଏ।